ଆଜି ହେଉଛି ଗଣେଶ ପୂଜା। ସମସ୍ତଙ୍କୁ ମୋର ହାପି ଗଣେଶ ପୂଜା। ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି, କାହିଁକିନା ମୋ ଝିଅ ଆଜି ଟିଉସନ୍ ଯିବ, ତାଙ୍କର ଆଜି ପୂଜା ହେବ ସେଠି। ମୋ ଝିଅକୁ ନେଇକି ମୁଁ ଚାଲିଲି, ତାପରେ ତାଙ୍କ ଟିଉସନ୍ରେ ମୁଁ ଛାଡ଼ିଲି। ତାଙ୍କ ମ୍ୟାମ୍ଙ୍କ ପାଖରେ କୋଳରେ ସେ ବସିଛି। ତାପରେ ମୁଁ ଟିକେ ଘରକୁ ଆସିକି ଗୋଡ଼ରେ ଟିକେ ଅଳତା ଲଗେଇ ଭାବିଲି, ଗୋଡ଼ରେ ଟିକେ ଅଳତା ନ ଲଗେଇଲେ କ'ଣ ହେବ, ଯେହେତୁ ଆଜି ଗଣେଶ ପୂଜା। ତାପରେ ମୁଁ ଗୋଡ଼ରେ ଅଳତା ଲଗେଇ ସାରିଲା ପରେ ମୁଁ ଆଉ ମୋ ଭାଣିଜୀ, ଆମ ବଡ଼ ଭାଣିଜୀ, ଝିଅ ସମସ୍ତେ ଚାଲିଲୁ ମନ୍ଦିର। ମୋ ଝିଅ ବି ଟିଉସନ୍ରୁ ପଳେଇ ଆସିଥିଲା ତାଙ୍କର ପୂଜା ସାରିକି। ତାପରେ ଆମେ ଯାଇକି ଶିବ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଯେହେତୁ ମୋ ଭାଣିଜୀ ଦୁଷ୍ଟ ହେଉଛି, ମୋ ଝିଅ ତାକୁ ବସିଛି ଧରିକି, କୁଆଡ଼େ ବି ତାକୁ ଛାଡ଼ୁନି, ନହେଲେ ଦୀପ ଲାଗିଛି ନା, କୁଆଡ଼େ କ'ଣ ଭିଡ଼ାଭିଡ଼ି କରିଦେବ, ତା ଦେହରେ ପଡ଼ିଯିବ। ସେଥିପାଇଁ ମୋ ଝିଅ ତାକୁ ଧରିକି ବସିଛି। ତାପରେ ମୋ ବଡ଼ ଭାଣିଜୀ ମୁଁ ଏଠୁ ପୂଜା କଲୁ। ପୂଜା ସାରିକି ଆସିକି ଦେଖିଲା ସେ ଦୁଇ ଜଣଙ୍କ ଚୁପ୍ ସେ ଧୀର ସ୍ଥିରରେ ବସିଛନ୍ତି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ମୋତେ ଏତେ ଜୋର ଭୋକ ଲାଗିଲା ଯେ ମୁଁ ଟିକେ କାଲିର ରୁଟି ଭଜା ଥିଲା, ତାକୁ ମୁଁ ଖାଇଦେଇକି ମୋ ପେଟ ଶାନ୍ତି କରିଦେଲି।